ନମସ୍କାର, ମୁଁ ଅନିଶା। ତ ଆଜିର କବିତାର ଶୀର୍ଷକ ହେଉଛି ସେଇ ଝିଅ କି ଚୁପଚାପ ସବୁ କଥାକୁ ଶୁଣୁଥାଏ, ହେଲେ ଆଜି ତା ଶୁଣିବା ସୀମା ପାର ହେଇସାରିଛି। ସବୁ କଷ୍ଟକୁ ମୁଣ୍ଡ ପତେଇ ସହି ଯାଉଥାଏ, ହେଲେ ଆଜି ତା କଷ୍ଟ ସୀମା ଲଙ୍ଘି ସାରିଛି। ସବୁବେଳେ ମନ ମାରି ରଖୁଥାଏ, ଆଜି ଏ ହୃଦୟ ବିକଳ ହେଉଛି। କପାଳର ଲିଖନକୁ ଯିଏ ମାନୁନଥାଏ, ଆଜି ହାତର ପାପୁଲିରେ ଭାଗ୍ୟରେଖାକୁ ଖୋଜୁଛି। ସେଇ ଝିଅ, ହଁ, ସେ ସେଇ ଝିଅ। ସକଳ ପଥରେ ସୁଖ ସାଉଁଟିଥିଲା, ହେଲେ ଦୁଃଖର ବାଟରେ ଲୋଡ଼ା ପଡ଼ିଲା। ଆଶାକୁ ଆହୁତି ଦଉ ଦଉ ଆଜି ସ୍ୱପ୍ନ ସବୁ ଶେଷ ହେଇଗଲା। ବାସ୍ତବତାର ଦୁନିଆରେ ଯିଏ ବଞ୍ଚୁଥାଏ, ଆଜି ସାଙ୍କେତିକର ଦୁନିଆକୁ ଖୋଜୁଛି। ଯାହା ଭାଗ୍ୟରେ ପ୍ରେମ ଅଲୋଡ଼ା, ସିଏ ଆଜି ସିନ୍ଦୁରର ସ୍ୱପ୍ନ ଦେଖୁଛି।